वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते पुरुषोत्तमाय। ओम नमो नारायणाय। ओम मन्मथ श्री जगन्नाथ मदगुरु श्री जगतगुरु मदात्मा सर्वभूतात्मा तस्मै श्री गुरवे नमः। ओम नमो भगवते वासुदेवाय। ओम श्री श्री गणाधिपतये नमः। ओं नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। ओं निगमकल्पतरुर्गलितं फलं सुखमुखादमृतत्वसंयुतं पिबत भागवतं रसमालयं मुहुरो रसिका भुवि भावुकाः। ओं नमो भगवते वासुदेवाय। श्रीमद्भागवत महापुराण प्रथम स्कंद ऊनविंशोऽध्याय। सुत कहन्ति अनुरागे शौनक आदि ऋषि आगे। सुत उवाच से महीपति परीक्षित चिंता निमग्न दुख चित एकांते बसी विचारई निंदित कर्म कली मुहि अर्जित कर्म बस होई गुरुजे सने शिक्षा देई अन्याय प्राणी व्यवहारे कुकर्म कलिए संसारे निर्दोष ब्राह्मणर गले सर्प लंबाई धनु हुए निश्चल जोगे तार ध्यान न जानी हेली हत ज्ञान देवहेलन कर्म कली निकटे संकट लभिली ए पाप विनाशन हेतु बेगे विधाता मोते चिंतु ए कर्म पुण मुझे मनते केबे न कल्पई चिते ब्राह्मण क्रोध दाबा नल ए मोर राज्य धन बल आत्मार संगे द्वहु मोते ए कर्म न करे जे मनते गोद्विज देवंक हिंसने दुर्बुद्धि न स्फुरु मवने एमंते विचारु विषादे वृतांत शुभे जनपदे उरग ब्राह्मणर गले राजा जे देला धनु हुए तार बालक साप देला तक्षक दंशी भवइला सप्तम दिने कोपा नले ताहांकु दंशी बसे बळे एमंत जनमुखु शुणी मने सानंद नृपमणि बोलई बेगे मोते खाऊ ए मोर कूले ताप नहु जेणु विषया त्याग हेतु तेणु चिंतई आत्मा मृत्यु जेमंते इह पर लोके मरणे न पड़ई दुखे एमंत निश्चय विचारी राजसंपद परिहरी चिंतिला कृष्ण पाद पृष्ठ सेवन बिना नाही श्रेष्ठ ए कृष्णर पाद पद्म जले प्रवेश जाई गंगा कूले श्रीकृष्ण चरण तुलसी
ପାଦ ଉଦକର ଯେ ମିଶି ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି ପ୍ରାଣୀର ପ୍ରାଣ ତ୍ୟାଗ କାଳେ କେବା ନ ବସେ ତାର କୂଳେ ପାଣ୍ଡବ ବଂଶେ କୀର୍ତ୍ତି କର ସକଳ ରାଜା ମଧ୍ୟେ ବର ଶେଷୁର ନଦୀ ତୀରେ ଯାଇ ଚିତେ ଗୋବିନ୍ଦ ପଦ ଧ୍ୟାଇ ବିଷୟ ସଙ୍ଗ ଦୂର କରି ଅର୍ଣ୍ଣ ଉଦକ ପରିହରି ମୁନିଙ୍କ ବ୍ରତେ ସେ ନିଶ୍ଚଳେ ମନ ନିବେଶୀ ଗଙ୍ଗା ଜଳେ ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରି ବନେ ନିଜ ନିବାସ ଉପେଖିଲେ ହସ୍ତିନା ନଗରେ ପ୍ରସିଲେ ହସ୍ତିନା ନଗରେ ମିଳିଲେ ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆସେ ସଙ୍ଗତେ ଘେନି ଶିଷ୍ୟଗଣ ଅପରେ ଅଶେଷ ବ୍ରାହ୍ମଣ ତାଙ୍କ ମହିମା କେବା କହେ ତୀର୍ଥ ପବିତ୍ର ତାଙ୍କ ଦେ ଅତ୍ରି ବଶିଷ୍ଠ ଆଦି ମୁନି ଚ୍ୟବନ ଭୃଗୁ ବ୍ୟାସ ଘେନି ଅଙ୍ଗିରା ପରାଶର ଗାଦି ସୁତ ଉତଥ୍ୟ ଯେ ପ୍ରସିଦ୍ଧି ଗୌତମ ଭରଦ୍ୱାଜ ମୁନି ମୈତ୍ରେୟ ବିଶ୍ୱାମିତ୍ର ଘେନି ଅରିଷ୍ଟ ନେମି ଆଷ୍ଟ୍ରିସେଣ ଇନ୍ଦ୍ର ପ୍ରମୋଦ ଶରଦ୍ମାନ ନାରଦ ମୁନି ଆଦି କରି ସର୍ବେ ମିଳିଲେ ରାଜପୁରୀ ଦେବର୍ଷି ରାଜର୍ଷି ମହର୍ଷି ଅପର ଯେତେକ ବ୍ରହ୍ମର୍ଷି ସକଳ ଋଷି ଏକ ମିଳିଲେ ଜାହ୍ନବୀର କୂଳେ ତାହାଙ୍କୁ ଦେଖି ପରୀକ୍ଷିତ କପଳେ ଦେଇବେନି ହସ୍ତ ଏ ବନ୍ଦିଲା ମୁନିଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ ସୁଖେ ବସିଲେ ମୁନି ଗଣେ ପୁଣି ହିଁ ରାଜା ପରଣାମେ କର ଅଞ୍ଜଳି ଶିରେ ଦେଇ ବୋଲଇ କୃତ୍ୟ ହୋଇ ପରୀକ୍ଷିତ ବାଚ ଏ ରାଜାଙ୍କ ମଧ୍ୟରେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ ମୋହର ପ୍ରାଣ ତ୍ୟାଗ କାଳେ ମହାନ୍ତ ଜନେ ବିଜେ କଲେ ବ୍ରାହ୍ମଣ ପାଦ ଜଇଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମ ଉକତ ଯେହା ଲଙ୍ଘେ ଦୁଷ୍ଟପଣେ ଦୂଷିତ ହୋଇ ତତ୍କ୍ଷଣେ ସେ ବିପ୍ରେ ଆସି ମୋର ପାଶେ ବସନ୍ତି ମନର ହରସେ ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା ଅପରାଧ କଲି ବିପ୍ରକୂଳେ ଦେଖ ମୋହର ଅନ୍ତକାଳେ ସର୍ବବିଷୟ ସଙ୍ଗ ତେଜି କୃଷ୍ଣ ଚରଣେ ଚିତ୍ତ ମଜି ତୁମ୍ଭ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲ ମୋର ପାଶେ ଆସି ବ୍ରାହ୍ମଣ ସାପ କୋପା ନଳ ଏ ମୋର ବିମୁକ୍ତିର ମୂଳ ଯେ କର୍ମ କଲେ ଏ ସଂସାରେ ପ୍ରାଣୀ ତରନ୍ତେ ମାୟା ଘୋରେ ତୁମ୍ଭର ଅନୁଗ୍ରହ ସେବି ପ୍ରସନ୍ନ ହେଉ ଗଙ୍ଗା ଦେବୀ କୃଷ୍ଣ ଚରଣେ ପ୍ରୀତି ହେଉ କୁହୁକ ତକ୍ଷକ ବା ଖାଉ ତେଣେ ସଂଶୟ ନାହିଁ ମୋର ସକଳେ କୃଷ୍ଣ କଥା କର କୃଷ୍ଣ ବିଷये ହେଉ ମତି ତାର ସେବକ ସଙ୍ଗ ଗତି ମୋହର କର୍ମ ଫଳ ଲଭ ଜନ୍ମ ଲଭିବି ଯହିଁ ମୋହର କର୍ମ ଫଳ ଲଇ ଜନ୍ମ ଲଭିବି ଯହିଁ ତହିଁ ମୁଁ ତହିଁ କୃଷ୍ଣ ଦାସ ପଣେ ସେବିବି ଅଭୟ ଚରଣେ ଶରଣାଗତ ବୋଲି ମୁହିଁ ହେବି ପ୍ରେ ଭାବ ଦୟା ବହି ସକଳ ଯିବେ ମିତ୍ର ଭାବ ଯେମନ୍ତେ ହୋଇବ ସମ୍ଭବ ଏମନ୍ତ ମୋତେ ଦିଅ ବର
ତୁମ୍ଭ ଚରଣେ ନମସ୍କାର। ଏମନ୍ତ ମୁନି କି ଜଣାଇ କୃଷ୍ଣ ଚରଣେ ମନ ଦେଇ। ଜାହ୍ନବୀ ତୀରେ କୁଶ ସଜ୍ଜା ଶୟନ ଅର୍ଥେ କଲା ରାଜା। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ। ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ। ସେ ଜନ୍ମଜୟ ସୁତ ତାର ତାସିରେ ଦେଇ ରାଜ୍ୟଭାର। ଅଶେଷ ଋଷି ଗଣ ମଧ୍ୟେ ମନ ନିବେଶି କୃଷ୍ଣ ପାଦେ। ଆକାଶେ ଥାଇ ଦେବ ଗଣେ ଆନନ୍ଦେ ପୁଷ୍ପ ବରଷଣେ। ଦୁନ୍ଦୁଭି ବାଦ୍ୟ ନାଦ ତୁଲେ ସାଧୁ ଶବଦେ ସ୍ତୁତି କଲେ। ଯେ ମୁନି ଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମେଳେ। ଗଗନେ ଶୁଣି ସାଧୁ ବାଣୀ ଆନନ୍ଦ ମନେ ସର୍ବମୁନି। ସାଧୁ ଶବଦ ଉଚ୍ଚ ସ୍ୱରେ ଦିଶ ପୁରିଲା ଗଙ୍ଗା ତୀରେ। ପ୍ରଜାଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକେ। ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳେ ମୁନିଙ୍କ ମଧ୍ୟେ ଅନ୍ତ କାଳେ। ୟାର ଆସ୍ଥାନେ ସର୍ବ ରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବେ ପଶିବ ଜନ୍ମର ସ୍ୱଭାବେ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବେ କୃଷ୍ଣ ଧ୍ୟାନେ। ସୁଖେ ଲଭିବ ବିଷ୍ଣୁ ଲୋକ ଯେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଗଙ୍ଗା ଜଳ ପାନେ। ଏ ଭାଗବତର ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତେ ପ୍ରଜା ମୁଖୁ ଶୁଣି ଅମୃତ ସମ ସାଧୁ ବାଣୀ। ରାଜା ମଣିଲା ସତ୍ୟ ପ୍ରାୟ ଛାଡ଼ିଲା ସକଳ ସଂଶୟ। କୃଷ୍ଣ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହି ତଳେ। ପୂର୍ବେ ଲଭିଲେ ହରି ଭାବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ବେଦେ ଯେମନ୍ତ ଦେହ ବନ୍ତେ ସ୍ୱର୍ଗେ ବିବୁଧଙ୍କ ସଙ୍ଗତେ। ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଯେ ବା ନିଜ କର୍ମ। ଯେ ଫଳ ଇହ ପର ଲୋକେ ପ୍ରାଣୀ ଲଭନ୍ତି ସୁଖ ଦୁଃଖେ। ତେମନ୍ତ ଅନୁଗ୍ରହ ଚିତେ ତୁମ୍ଭେ ଆଗତ ପରହିତେ। ଏବିନେ ନାହିଁ କାର୍ଯ୍ୟ ଆର ଏ ଦେହ ସ୍ୱଭାବ ତୁମ୍ଭର। ତୁମ୍ଭଙ୍କୁ ପଚାରଇ ମୁହିଁ ମରଣେ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମୋତେ କହ ସକଳ ଶୁଦ୍ଧ ଚିତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି ତରେ। ଏମନ୍ତ ପୁଛୁ ରାଜ ଋଷି ସୁଖ ମିଳିଲେ ବେଗେ ଆସି। ମହି ଭ୍ରମଣ ଇଚ୍ଛା ସୁଖେ ଶ୍ରୀକୃଷ୍ଣ ନାମ ଗାଇ ମୁଖେ। ଲଖି ନ ପାରି ଯାର ଅଙ୍ଗ କ୍ଷଣ କ୍ଷଣକେ ନାନା ରଙ୍ଗ। ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ। ସ୍ୱଭାବେ ଷୋଡ଼ଶ ଅବଦ ସୁନ୍ଦର ସୁକୁମାର ପାଦ। କର ଯୁଗଳ ବାହୁ ଅଂଶ ଉନ୍ନତ ସୁନ୍ଦର ସୁନାସ। ନିବିଡ଼ ବେନି ଉରୁ ସାଜେ ସୁନ୍ଦର କପୋଳ ବିରାଜେ। ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ। ମାଂସେ ନିଗୂଢ଼ ଯତୃ ସାଜେ ତୁଙ୍ଗ ବକ୍ଷ ସ୍ଥଳ ବିରାଜେ। ତ୍ରିବଳୀ କୁକ୍ଷି ମନୋହାର ଆବର୍ତ୍ତ ନାଭି ସୁଗଭୀର। ବିକୀର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର। ପ୍ରଳମ୍ବ ଭୁଜ ଜାନୁ ଯାଏ ଦିଶେ ଅମର ବର ପ୍ରାୟ। ଶରୀର ବର୍ଣ୍ଣ ରୁଚି ଶ୍ୟାମ ରୂପେ ତୁଳିତ ନୋହେ କାମ। କି ଅବା ଦେବା ପଟାନ୍ତର କାମିନୀ ଜନ ମନୋହର। ଏମନ୍ତ ରୂପ ତାର ଦେଖି ମୁନିଏ ଆସନ ଉପେକ୍ଷୀ। ଜାଣନ୍ତି ତାହାଙ୍କ ଲକ୍ଷଣ ସେ ଯୋଗୀ କୃଷ୍ଣ ପରାୟଣ। ସୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା। ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ଭୟେ ବାହୁଡ଼ିଲେ।
ରାଜା ପୂଜିଲା ମନ ତୋଷେ, ସୁକ ବସିଲେ ରାଜା ପାଶେ। ବେଷ୍ଟିତ ଋଷି ଗଣ ମଧ୍ୟେ, ସେ ସୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ, ବିରାଜେ ଗଗନ ମଣ୍ଡଳେ। ପ୍ରଶାନ୍ତ ଚିତ୍ତ ମୁନିବର, ଅକୁଣ୍ଠ ଧାରଣା ଯାହାର। ସେ ମୁନି ପାଦେ ନମସ୍କାର, କରି ଯୋଡ଼ିଲା ବେନି କର। ନିର୍ମଳ ବାକ୍ୟ ସୁଧାଧାର, ମୁନି କି ଚାହିଁ ନୃପବର। ପୁଛଇବେନି କର ଯୋଡ଼ି, ଚରଣେ ପୁଣ ପୁଣ ପଡ଼ି। ରାଜା ଉବାଚ ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ବଂଶେ ବିଦ୍ୟମାନ। ତୁମ୍ଭେ ଅତିଥି ରୂପେ ଆସି, ନିର୍ମଳ ଚିତ୍ତେ ବ୍ରହ୍ମ ଋଷି। ଦେଖି ମୋ ଆତ୍ମା କୃତ କୃତ୍ୟ, ଦେହକୁ କଲି ତୀର୍ଥଭୂତ। ଯାହାର ସ୍ମରଣ ବିଶ୍ୱାସ, ପବିତ୍ର କରେ ଗୃହୀବାସ। ତାହାର ଦର୍ଶନ ମାତ୍ରେ, ଦୁରିତ ନର ହୋଇ ଗାତ୍ରେ। ସ୍ପରଶ ପାଦ ଜଳ ଯହିଁ, ସକଳ ତୀର୍ଥ ଫଳ ତହିଁ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା, ତୁମ୍ଭ ସାନ୍ନିଧ୍ୟେ ଦୂର ଗଲା। ବିଷ୍ଣୁର ତେଜ ମହାଘୋରେ, ଯେମନ୍ତେ ନ ସନ୍ତି ଅସୁରେ। ଆଜ ଜାଣିଲି ମୋତେ ହରି, ପାଣ୍ଡବ ସ୍ନେହେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମ ରାଶି, ଯେହ୍ନେ ପାଣ୍ଡବ ଗୃହେ ଆସି। ତାହାଙ୍କ ଗୋତ୍ର ଯେଣୁ ମୁହିଁ, ତେଣୁ ସଦୟ ମୋରେ ହୋଇ। କୃଷ୍ଣର ଦୟା ଯେଣୁ ହୋଇ, ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ। ଅବ୍ୟକ୍ତ ଗତି ଯେ ତୁମ୍ଭର, କେ ତାହା କରିବ ଗୋଚର। ପୁଣି ମରଣେ ତୁମ୍ଭ ସଙ୍ଗ, ତରିଲି ଏ ଭବତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। ଦେଖ ଜୀବନ ଯିବା କାଳେ, କିବା ସାଧିବି ମୋହି ତଳେ। କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। କିବା ବଚନ ଉଚ୍ଚାରଣେ, ଭଜିବି କାହାର ଚରଣେ। ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ, ଦଣ୍ଡେ ନ ରହ ମନ ସ୍ଥିରେ। ଗୋଦହ ମାତ୍ରେ ତୁମ୍ଭ ଗତି, ଏଣୁ ମୋହର ମନେ ଭ୍ରାନ୍ତି। କହନ୍ତି ସୁତ ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସୁତ ଉବାଚ ଏମନ୍ତ ପରୀକ୍ଷିତ ବାଣୀ, ଗୋବିନ୍ଦ ଆନନ୍ଦେ ସୁକ ମୁନି ଶୁଣି। ଗୋବିନ୍ଦ ହରଷେ ମୁଦ୍ରିତ ଲୋଚନ, ଗୋବିନ୍ଦ ଚିତ୍ତେ ଚିନ୍ତିଲେ ଭଗବାନ। ଗୋବିନ୍ଦ ସେ ମୁନି ଚରଣ କମଳେ, ଗୋବିନ୍ଦ
सुजने चिंत ध्यान बळे गोविंद से मुनि चरण कमले गोविंद सुजने चिंत ध्यान बळे गोविंद प्रथम स्कंधे भागवत गोविंद वर्णई दास जगन्नाथ गोविंद प्रथम स्कंदे भागवत गोविंद वर्णई दास जगन्नाथ गोविंद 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 पदुगलुची मकरंद गोविंद से मकरंद पान करी गोविंद हेले तरिले ब्रज नारी गोविंद से ब्रज नारी पय रे गोविंद चितम रहु निरंतरे गोविंद चितम निरंतरे रहु गोविंद हा कृष्ण बोली जीव जाऊ गोविंद हा कृष्ण बोली जाऊ जीव गोविंद विश्व उद्धार राधा धव गोविंद। इति श्रीमद्भागवत महापुराणे पारमहंस्यां संहितायां वयासिक्यां प्रथमस्कन्धे शुकागमनं नाम एकविंशोऽध्याय। ओं नमो भगवते वासुदेवाय ओं नमो भगवते पुरुषोत्तमाय ओं नमो नारायणाय। ओं सर्वे भवन्तु सुखिनः सर्वे सन्तु निरामय सर्वे भद्राणि पश्यन्तु मा कश्चित् दुःखभाग् भवेत्। हरि ओं शान्तिः शान्तिः शान्तिः। ओं त्वमेव माता च पिता त्वमेव बन्धुश्च सखा त्वमेव विद्या द्रविणं त्वमेव सर्वं मम देव देव। अथ प्रथम स्कंद समाप्त।